ମହାପ୍ରଭୁଙ୍କୁ ଧନ୍ୟବାଦ ଦେବାର ପାଇଁ ଆସିଥିଲି ମହାରାଜା ସାହେବ ସାଙ୍ଗେ। ଆଉ ଇଲେକ୍ସନ୍ ପୂର୍ବରେ ବି ନୋମିନେସନ୍ ପୂର୍ବରେ ଦର୍ଶନ କରିଥିଲି, ଏଥର ଧନ୍ୟବାଦ ଦେବାର ପାଇଁ ଆସିଛି। ଆଶୀର୍ବାଦ ଥିଲା, ମୋଦିଜୀଙ୍କର ହେବା ଥିଲା, ଆମର କାର୍ଯ୍ୟକର୍ତ୍ତା ମାନଙ୍କର କଠୋର ପରିଶ୍ରମ ଥିଲା ଆଣ୍ଡ ଲକ୍ ଅଫକୋର୍ସ। ଆମେ ପଶ୍ଚିମ ଓଡ଼ିଶାରେ 5ଟା ସିଟ୍ ଜିତିଛୁ, 5 out of 5। ଆଉ ଆମେ ଗୋଟେ ଟିମ୍ ଏଫର୍ଟ କରି କରି ପଶ୍ଚିମ ଓଡ଼ିଶାର ବିକାଶ ଉନ୍ନତି ଡେଭଲପମେଣ୍ଟ ପାଇଁ କାମ କରୁ। ଦାଦନ ସମସ୍ୟା ଅଛି ଭାଇ, ଆଉ ଇରିଗେସନ୍ ପୋଟେନ୍ସିଆଲକୁ ଆମକୁ ଜଲସେଚନ ବ୍ୟବସ୍ଥାକୁ ଇମ୍ପ୍ରୁଭ କରିବାକେ ପଡ଼ବା, ଆଉ ଚାଷୀମାନଙ୍କର ଅସୁବିଧାକୁ ଆମକୁ ଠିକ କରିବାକେ ପଡ଼ବା। ଚାଷୀମାନେ ଏବେ ବହୁତ ଦୁଃଖ ପାଉଛନ୍, ସେଟାକେ ଆମେ କେନ୍ଦ୍ର ସରକାର ସାଙ୍ଗେ ଡିସ୍କସ୍ କରି କରି ଠିକ କରବାର ଚେଷ୍ଟା କରୁ।